ଖବର କାଗଜ ବିକୁଛନ୍ତି 80 ବର୍ଷର ବୃଦ୍ଧା। ଏହା ଶୁଣିଲେ ଆପଣଙ୍କ କାନକୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟା ନିହାତି ଭାବରେ ସତ୍ୟ। ଭିକ୍ଷାବୃତ୍ତି ଅପେକ୍ଷା ସ୍ୱାଭିମାନର ସହ ବଞ୍ଚିବାକୁ ପସନ୍ଦ କରୁଥିବା 80 ବର୍ଷର ବୃଦ୍ଧା ଖବରକାଗଜ ବିକି ନିଜ ବିଧବା ବୋହୁ ସହ ନାତି ନାତିଣୀଙ୍କୁ ପୋଷୁଛନ୍ତି। ସୋର ବ୍ଲକ ତଳ ନଗର ପଞ୍ଚାୟତ ଅନ୍ତର୍ଗତ ଅଲିପୁର ଗ୍ରାମର ରମ୍ଭାମଣି ନାୟକ 20 ବର୍ଷ ଧରି ଜାମୁଝାଡ଼ିରେ ଖବରକାଗଜ ବିକି ଆସୁଛନ୍ତି। ସ୍ୱାମୀ ଜାମୁଝାଡ଼ି ହୋଟେଲରେ କାମ କରୁଥିବା ବେଳେ ରମ୍ଭାମଣି ଖବରକାଗଜ ବିକି ପିଲାମାନଙ୍କୁ ମଣିଷ କରିବାର ନିଷ୍ପତ୍ତି ନେଇଥିଲେ। 15 ବର୍ଷ ତଳେ ସ୍ୱାମୀ ଏବଂ 5 ବର୍ଷ ତଳେ ପୁଅ ମରିଯିବା ପରେ ପରିବାରର ଭାର ବୋହି ଚାଲିଛନ୍ତି ରମ୍ଭାମଣି। ରମ୍ଭାମଣି ଭୋର 4ଟାରୁ ଉଠି ଖବରକାଗଜ ବିକି ଅପରାହ୍ନରେ ଫେରନ୍ତି। ଖବରକାଗଜ ବିକ୍ରି କରି ଯାହା ଲାଭ ମିଳେ ସେଇଥିରେ ପରିବାର ଚଳେ। ସ୍ୱାଭିମାନର ସହ ପରିବାର ଚଳାଉଥିବାରୁ ସ୍ଥାନୀୟ ବାସିନ୍ଦା ରମ୍ଭାମଣିଙ୍କୁ ପ୍ରଶଂସା ସହ ସ୍ୱାଗତ କରନ୍ତି। ରମ୍ଭାମଣିଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ କି ବାର୍ଦ୍ଧକ୍ୟ ଭତ୍ତା ନ ମିଳିଥିବାରୁ ତାଙ୍କ ମନରେ ଦୁଃଖ ରହିଯାଇଛି। ଛାତି ଅଛନ୍ତି ଦୁଇଟା ଗୋଟା ନାତି ଆଉ ଦୁଇଟା ନାତୁଣୀ ବୋଉ ସେ ନାହାନ୍ତି। ଏଇଠି ଦୁଇଟା ନାତି ମଟର ଅଛନ୍ତି ରମ୍ଭାମଣି ନାଁରେ ପାଇଛନ୍ତି ନା କିଛି ପାଇନି ପାଇନୁ। ତେବେ ସରକାରଙ୍କ ତରଫରୁ ରମ୍ଭାମଣିକୁ ସମସ୍ତ ସାହାଯ୍ୟ ଯୋଗାଇ ଦେବାକୁ ସାଧାରଣରେ ଚର୍ଚ୍ଚା ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ ଧୀରେ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।